ଆଜ୍ଞା ନମସ୍କାର। ମୋ ନାଁ ମୁକେଶ କୁମାର ସୁଆର। ମୁଁ ମାଇକୋ କମ୍ପାନୀ ତରଫରୁ ଆସିଥିଲି। ମାଇକୋ କମ୍ପାନୀରେ ମୁଁ ଆପଣଙ୍କ ଏରିଆରେ କିଷାନ ଆଡ଼ଭାଇଜର ରୂପେ କାମ କରୁଛି। ଆପଣ ଯେଉଁ ମାଇକୋର ଧାନଟା କରିଥିଲେ ଆଜ୍ଞା, ତା ବିଷୟରେ କିଛିଟା ଆମକୁ କୁହନ୍ତୁ, ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା। ମୋ ନାଁ ହେଉଛି ସୁମାଞ୍ଚଳ ପଣ୍ଡା, ଗ୍ରାମ କାମରା। ଆଜ୍ଞା ମୁଁ ଏଇ ମାଇକୋ ମୋଟା ଧାନ ବିଷୟରେ ମୋତେ ବରିମାର ଚାଷୀ ଭାଇ ଜଣେ କହିଥିଲେ। ଆଜ୍ଞା ଆଉ ମାଇକୋ ମୋଟା ଧାନ ଭଲ ରହୁଛି, ଆଉ ପିଲ ସବୁ ଠିକ୍ ରହୁଛି, ଓଜନ ବି ଠିକ୍ ରହିବ, କେଣ୍ଡା ବି ବଡ଼ ବଡ଼ ହେବ, ଆଉ ଧାନ ଟିକେ ଆଦାୟ ଟିକେ ଅଧିକା ହେବ, କରନ୍ତୁ ବୋଲି ମୋତେ ଜଣେ କହିଲେ। ଆଚ୍ଛା। ମୁଁ ସେ ମାଇକୋ ମୋଟାକୁ ଟିକେ ପସନ୍ଦ କରିଥିଲି। ହେଲେ ଆଉ ଆମର ଏଇ ମାଇକୋ ମୋଟାର ପିଲ ସଂଖ୍ୟା କେମିତି ଆଜ୍ଞା? ପିଲ ସଂଖ୍ୟା ରହୁଛି 8ରୁ 10 12 ପର୍ଯ୍ୟନ୍ତ ରହୁଛି। ଆଚ୍ଛା। କିନ୍ତୁ ଏବେ ସବୁ ମୁଖ୍ୟ କେଣ୍ଡା ସବୁ ବାହାରି ପଡ଼ିଛି, ପିଲ ବାହାରିନି ଆହୁରି। ଆଚ୍ଛା। ହେଲେ ଆମର ଦାନା କେମିତି ରହୁଛି ଆଜ୍ଞା ମାଇକୋ ମୋଟାର? ଦାନା ଟିକେ ମୋଟା ରହୁଛି ଆଉ। ମୋଟା ରହୁଛି, ଓଜନଦାର ରହୁଛି ନା? ଆଜ୍ଞା ଓଜନଦାର ରହୁଛି ନା ଆଜ୍ଞା? ଓଜନଦାର ରହୁଛି, ମୋଟା ରହୁଛି ଦାନା। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆଉ ଯେଉଁ ଏଇ ଏରିଆର ଆମର ଯେଉଁ ଚାଷୀ ଭାଇମାନେ ଆପଣଙ୍କ ଜମିକୁ ଦେଖିଲେ କ'ଣ ଖୁସି ଅଛନ୍ତି ଦେଖିକି ହଁ, ଖୁସି ଧାନକୁ? ଅଛନ୍ତି ଆଜ୍ଞା, ଦେଖିବାକୁ ଆସୁଛନ୍ତି। ଆଚ୍ଛା। ଆଉ ଧାନ କେମିତି ହେଇଛି କ'ଣ ହେଇଛି, ନେକ୍ସଟ ବର୍ଷ ଆମେ ବି କରିବୁ ବୋଲି କହୁଛନ୍ତି? କରିବୁ ବୋଲି କହୁଛନ୍ତି। ଠିକ୍ ଅଛି, ଆମେ ତ ମିଟିଂ କରିବୁ ଆଜ୍ଞା ଆସିକି ଏଇଠି। ହେଲେ ଧାନ ଦେଖିକି ସମସ୍ତେ ଖୁସି ଅଛନ୍ତି ତ? ଖୁସି ଅଛନ୍ତି। ଠିକ୍ ଅଛି ଆଜ୍ଞା, ହଉ ଆଜ୍ଞା, ରହିଲି, ନମସ୍କାର।